ନମସ୍କାର ରାଉରକେଲାର ଅସଂଖ୍ୟ ନାଟ୍ୟପ୍ରେମୀ ଦର୍ଶକ ବନ୍ଧୁ। ନାଟକ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର କରିବା ସହିତ ମଣିଷ ମନରେ ଆନନ୍ଦ ପ୍ରଦାନ କରେ। ଏଇଥିପାଇଁ ରାଉରକେଲାର ନାଟ୍ୟାନୁଷ୍ଠାନ ଗୁଡ଼ିକ ବର୍ଷ ସାରା ବିଭିନ୍ନ ସମୟରେ ନାଟକ ମଞ୍ଚନ କରିବା ସହିତ ନାଟକ ସମାରୋହମାନ ଆୟୋଜନ କରିଥାନ୍ତି। ବନ୍ଧୁଗଣ, ଆପଣମାନେ ଜାଣି ନିଶ୍ଚିତ ଖୁସି ହେବେ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ନାଟ୍ୟ ସଂଘ ଓ ରାଉରକେଲା ଇସ୍ପାତ କାରଖାନାର ମିଳିତ ଆନୁକୂଲ୍ୟରେ ଅଗଷ୍ଟ 8 ତାରିଖରୁ ଏଯାବତ୍ କଳିଙ୍ଗ କଳା ପରିଷଦଠାରେ ପ୍ରଯୋଜନା ଭିତ୍ତିକ ନାଟ୍ୟ କର୍ମଶାଳା ଆୟୋଜନ କରାଯାଉଛି। ଏଥିରେ 22 ଜଣ ଯୁବ ଓ ସିନିୟର କଳାକାରମାନେ ଯୋଗଦାନ କରିଛନ୍ତି। ଏହି ନାଟ୍ୟ କର୍ମଶାଳାର ନିର୍ଦ୍ଦେଶକ ହେଉଛନ୍ତି ଦେବାନନ୍ଦ ନାୟକ, ଯିଏକି ଓଡ଼ିଶାର ପ୍ରସିଦ୍ଧ ନାଟ୍ୟ ନିର୍ଦ୍ଦେଶକ। ଏହି ନାଟ୍ୟ କର୍ମଶାଳାକୁ ପରୋକ୍ଷ ଭାବରେ ପରିଚାଳନା କରୁଛନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା, ଓଡ଼ିଶା ନାଟ୍ୟ ସଂଘର ସଭାପତି ଶ୍ରୀ ମନୋଜ ପଟ୍ଟନାୟକ, ସମ୍ପାଦକ ଶ୍ରୀ ଶୁଭକାନ୍ତ ପାଢ଼ୀ, ଓଡ଼ିଶା ନାଟ୍ୟ ସଂଘର ପଶ୍ଚିମାଞ୍ଚଳର ଉପସଭାପତି ଶ୍ରୀ ସତ୍ୟରଞ୍ଜନ ବେହେରା। ପ୍ରତ୍ୟକ୍ଷ ଭାବରେ ପରିଚାଳନା କରୁଛନ୍ତି ଓଡ଼ିଶା ନାଟ୍ୟ ସଂଘର ଉପଦେଷ୍ଟା ଡକ୍ଟର ସମର ମୁଦାଲି, ଶ୍ରୀ ଭାସ୍କର ଚନ୍ଦ୍ର ମହାପାତ୍ର, ଶ୍ରୀ କୈଳାସ ଚନ୍ଦ୍ର ପାଣିଗ୍ରାହୀ। ଏହି ନାଟ୍ୟ କର୍ମଶାଳାକୁ ସଂଯୋଜନା କରୁଛନ୍ତି ଓଡ଼ିଶା ନାଟ୍ୟ ସଂଘର ସହ ସମ୍ପାଦକ ଶ୍ରୀ ଆଲୋକ ବୋଷ ଏବଂ ସହ ସଂଯୋଜକ ଅଛନ୍ତି ଓଡ଼ିଶା ନାଟ୍ୟ ସଂଘର ସୁନ୍ଦରଗଡ଼ ଜିଲ୍ଲା ସଂଯୋଜକ ଶ୍ରୀ ପ୍ରଫୁଲ୍ଲ ସେଠୀ ଓ ସଂଯୋଜିକା ଶ୍ରୀମତୀ କନକଲତା ଦାସ। ଆଉ ପରିଚାଳନାରେ ଅନନ୍ୟ ଭୂମିକା ଗ୍ରହଣ କରିଛନ୍ତି ଓଡ଼ିଶା ନାଟ୍ୟ ସଂଘର କାର୍ଯ୍ୟକାରୀ ସଦସ୍ୟ ଶ୍ରୀ ନଳିନୀ ନିହାର ନାୟକ, ବରିଷ୍ଠ ସଦସ୍ୟ ଶ୍ରୀ ଶରତଚନ୍ଦ୍ର ଦାସ ଏବଂ ଏକତ୍ର ରାଉରକେଲାର ସଭାପତି ଶ୍ରୀ ରାଜୀବ ପାଣି ଓ ଏକତ୍ର ରାଉରକେଲାର ସମ୍ପାଦକ ଶ୍ରୀ ବିଜୟ ପାତ୍ର। ବନ୍ଧୁଗଣ, ଆସନ୍ତା 22 ତାରିଖ ଶୁକ୍ରବାର ସନ୍ଧ୍ୟା 7 ଘଟିକା ସମୟରେ ସିଭିକ୍ ସେଣ୍ଟରଠାରେ ଏହି ପ୍ରଯୋଜନା ଭିତ୍ତିକ ନାଟ୍ୟ କର୍ମଶାଳାର ସମାପନ ସମାରୋହ ମହାସମାରୋହରେ ଆୟୋଜନ ହେବାକୁ ଯାଉଛି। ଏହି ସମାରୋହରେ ମଞ୍ଚସ୍ଥ ହେବ ନାଟକ ଅମର ଗାଥା, ଯାହାକୁ ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀ ଦେବାନନ୍ଦ ନାୟକ ସୋନି। ବିଷୟବସ୍ତୁ ହେଉଛି ଆମର ମିଥ୍ ଯେଉଁ କେଦାରଗୌରୀ ଭୁବନେଶ୍ୱରରେ ମନ୍ଦିର ଅଛି, ସେଇ ମନ୍ଦିରର ଇତିହାସ ସମ୍ପର୍କରେ, ସେଇ ମନ୍ଦିରର ଧାର୍ମିକ ଅଭ୍ୟାସ ଏବଂ ସେଇ ମନ୍ଦିରର ଧାର୍ମିକ ଅନୁଚିନ୍ତା କ'ଣ ଥିଲା ସେ ସମ୍ପର୍କରେ ଆମେ ଗୋଟେ ବଳିଷ୍ଠ କାହାଣୀଟିଏ ତିଆରି କଲୁ ଏବଂ ତାକୁ ସଜେଇଛୁ ନୃତ୍ୟ, ଗୀତ, ସଙ୍ଗୀତ ଏବଂ ଅଭିନୟ ମାଧ୍ୟମରେ। ଏହି ନାଟକକୁ ସଙ୍ଗୀତରେ ସଜାଇଛନ୍ତି ଶ୍ରୀ ସତ୍ୟ ପ୍ରକାଶ ମାଝୀ, ଆଲୋକସଜ୍ଜା କରିଛନ୍ତି ଶ୍ରୀ ରାକେଶ ଶତପଥୀ, ମଞ୍ଚସଜ୍ଜା ଶ୍ରୀ ଉମା ବିଷୋଇ ଓ ପ୍ରଳୟ ଶତପଥୀ। ବନ୍ଧୁଗଣ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଶୁକ୍ରବାର ସନ୍ଧ୍ୟା 7 ଘଟିକାରେ ଆପଣମାନେ ସିଭିକ୍ ସେଣ୍ଟରରେ ସପରିବାର ଉପସ୍ଥିତ ରହି ଆମର ନାଟକକୁ ଦେଖନ୍ତୁ ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ସମୃଦ୍ଧ କରନ୍ତୁ। ନମସ୍କାର। ନିଶ୍ଚୟ ଆସିବେ, ଭୁଲିବେନି।